ବାତ୍ୟା ବାତ୍ୟା କୁଆଡ଼େ ଯିବ? ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଏବେ ବାତ୍ୟାରେ ପରିଣତ ହୋଇଯାଇଛି, ଯାହାକି ସୁପର ସାଇକ୍ଲୋନ୍ ଷ୍ଟର୍ମରେ ରୂପ ନେଇଯାଇଛି। ଏହା 8 ତାରିଖରେ ସମ୍ପୂର୍ଣ୍ଣ ଭାବରେ ବାତ୍ୟାର ରୂପ ନେଇ ଉପକୂଳ ଆଡ଼କୁ ମାଡ଼ି ଆସିବ। ଏହା ଫଳରେ ଓଡ଼ିଶାର ଗଞ୍ଜାମ, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର ଜିଲ୍ଲା ପ୍ରଭାବିତ ହେବେ। ଏହି 4ଟି ଜିଲ୍ଲାକୁ 1 ନମ୍ବର ସଂକେତ ଦିଆଯାଇଛି ବା ରେଡ୍ ଜୋନ୍ ଦିଆଯାଇଛି। ଏହି 4ଟି ଜିଲ୍ଲାରେ 10 ତାରିଖରେ ପ୍ରବଳରୁ ଅତି ପ୍ରବଳ ମାନରେ ବର୍ଷା ହେବାର ସମ୍ଭାବନା ରହୁଛି। ପୁରୀ, ଗଞ୍ଜାମ, ଖୋର୍ଦ୍ଧା, ଜଗତସିଂହପୁର ଏହି 4ଟି ଜିଲ୍ଲାରେ 8ରୁ 10 ତାରିଖ ମଧ୍ୟରେ ଅତି ପ୍ରବଳରୁ ପ୍ରବଳ ବର୍ଷା ଦେଖିବାକୁ ମିଳିବ, କିନ୍ତୁ 10 ତାରିଖରେ ଏହା ଅତିରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହୁଛି। ଏହି 4ଟି ଜିଲ୍ଲାକୁ ଛାଡ଼ିଦେଲେ ଓଡ଼ିଶାର ଆଉ କିଛି ଜିଲ୍ଲାମାନଙ୍କରେ ପାଗ ମେଘୁଆ ରହିବ ଏବଂ ବର୍ଷା ମଧ୍ୟ ଲାଗି ରହିବ। ଏପର୍ଯ୍ୟନ୍ତ ବାତ୍ୟା କେଉଁଠି ସ୍ଥଳଭାଗ ଛୁଇଁବ ତାହା ନାହିଁ ଏପର୍ଯ୍ୟନ୍ତ ସ୍ପଷ୍ଟ ଜଣାଯିବାକୁ ନାହିଁ। ଆସନ୍ତାକାଲି ବାତ୍ୟା 8 ତାରିଖରେ ବାତ୍ୟା ରୂପ ନେବ ଏବଂ 10 ତାରିଖରେ ଏହା ସ୍ଥଳଭାଗ ଛୁଇଁବାର ସମ୍ଭାବନା ରହୁଛି, କିନ୍ତୁ ଏହା କେଉଁଠି, କେଉଁ ଜାଗାରେ, କେଉଁ ସମୟରେ ଛୁଇଁବ ଏପର୍ଯ୍ୟନ୍ତ ଏହା ସ୍ପଷ୍ଟ ଜଣାପଡ଼ିବାକୁ ନାହିଁ। ପାଣିପାଗ ବିଭାଗରୁ ସୂଚନା ଅଛି ଯେ କି ବାତ୍ୟା ଗଭୀର ବାବାଦ ନେଇ କାଲି 8ଟାରେ ବାତ୍ୟାରେ ପରିଣତ ହୋଇଯିବ। ଲୋକମାନେ ଜାଣିଛନ୍ତି କି ମେ ମାସରେ ଯେଉଁ ବାତ୍ୟା ଆସେ ଏହା ଅତି ଭୟଙ୍କର ହୋଇଥାଏ, ଯେପରିକି ଫନି ବାତ୍ୟା ଆସିଥିଲା ଏବଂ ଭୟଙ୍କର ରୂପ ଦେଖାଇ ଯାଇଥିଲା ପୁରୀବାସୀଙ୍କ ଭିତରେ। ଏପର୍ଯ୍ୟନ୍ତ ମଧ୍ୟ ପୁରୀବାସୀଙ୍କ ଭିତରୁ ସେ ଭୟଙ୍କର ଯେଉଁ ଭୟ ଯିବାକୁ ନାହିଁ। ପରେ ଏଭଳି ପୁଣି ବାତ୍ୟା ଆସୁଛି, ଯାହାକି ପୁରୀ ଉପରେ ମଧ୍ୟ ସ୍ପଷ୍ଟ ବାତ୍ୟାର ଭୟ ଦେଖାଯାଉଛି। ତ ସମ୍ଭାବ୍ୟ ବାତ୍ୟା ପାଇଁ SRC ସବୁ ଜିଲ୍ଲାର ବାତ୍ୟା ଆଶ୍ରୟସ୍ଥଳୀକୁ ସଜାଗ ରଖିବା ପାଇଁ ଆଦେଶ ଦେଇଛନ୍ତି ଆଉ ଜିଲ୍ଲାର କଲେକ୍ଟରମାନଙ୍କୁ ସଜାଗ ରହିବା ପାଇଁ ଆଦେଶ ଦେଇଛନ୍ତି। ମନେ ରଖନ୍ତୁ, ଏହା ଏକ ସମ୍ଭାବ୍ୟ ବାତ୍ୟା। ଏହି ବାତ୍ୟା କେଉଁ ଆଡ଼େ ବି ଚାଲି ଯାଇପାରେ, ଯେପରିକି ଆନ୍ଧ୍ରା ଦେଇ ଯାଇପାରେ, ଯେପରିକି ବାଂଲାଦେଶ ଦେଇ ଯାଇପାରେ, ଯେପରିକି ଆମ ଓଡ଼ିଶାକୁ ମଧ୍ୟ ଆସିପାରେ, କିନ୍ତୁ ଏହାର ସ୍ପଷ୍ଟ ଚିତ୍ର ଜଣାପଡ଼ିବାକୁ ନାହିଁ।